ତୁମ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ପୂର୍ବ ଭିଡ଼ିଓରେ ଆମେ ଦୁଇଟି ଲୁଡ଼ୁଗୋଟି ସହ ସମ୍ଭାବ୍ୟତା ବିଷୟରେ ଅଧ୍ୟୟନ କରିଥିଲେ ଆଜି ଆମେ ଏହା ଉପରେ ଆଧାରିତ ମଜାଳିଆ ଉଦାହରଣ ଦେଖିବା ଯଦି ଏକ ନୀଳ ଓ ଏକ ସବୁଜ ଲୁଡ଼ୁଗୋଟିକୁ ଏକା ସାଙ୍ଗରେ ଗଡ଼ାଯାଏ ତେବେ ଦୁଇଟିଯାକ ଲୁଡୁଗୋଟିର ସମସ୍ତିନିର ଗୁଣିତକ ସହ ସମାନ ହେବାର ସମ୍ଭାବ୍ୟତା କେତେ ହେବ ଏବଂ ଦୁଇଟିଯାକ ଲୁଡ଼ୁଗୋଟିର ସଂଖ୍ୟାର ଅନ୍ତର ଅତି କମ୍ରେ ଚାରି ଓ ତାଠାରୁ ଅଧିକ ହେବ ଆସ ଦେଖିବା ଆମେ ଜାଣିଛେ ଯେ ଦୁଇଟିଯାକ ଲୁଡ଼ୁ ଗୋଟିରୁ ମୋଟ ଛତିଶଟି ଫଳାଫଳ ମିଳିଥାଏ ଯେଉଁଠି ପ୍ରତ୍ୟେକ କ୍ରମିକ ଯୁଗ୍ମର ପ୍ରଥମ ସଂଖ୍ୟା ନୀଳ ଲୁଡ଼ୁ ଗୋଟିରେ ଆସୁଥିବା ସଂଖ୍ୟା ଏବଂ ଦ୍ୱିତୀୟ ସଂଖ୍ୟା ସବୁଜ ଲୁଡ଼ୁ ଗୋଟିରେ ଆସୁଥିବା ସଂଖ୍ୟା ଅଟେ ଯେହେତୁ ଆମକୁ ତିନିର ଗୁଣିତକର ସମ୍ଭାବ୍ୟତା ନିର୍ଣ୍ଣୟ କରିବାର ଅଛି ଏଥିପାଇଁ ସେହି କ୍ରମିକ ଯୁଗ୍ମଗୁଡ଼ିକର ଚୟନ କରିବା ଯାହାର ସଂଖ୍ୟା ଗୁଡ଼ିକର ସମଷ୍ଟି ତିନିର ଗୁଣିତକ ହେବ ଧ୍ୟାନ ଦିଅ ଏଠାରେ ସର୍ବାଧିକ ସଂଖ୍ୟା ବାର ଏଥିପାଇଁ ନିଆଯାଏ ଯେହେତୁ ଦୁଇଟିଯାକ ଲୁଡ଼ୁ ଗୋଟିକୁ ଗଡ଼ାଇଲେ ଆମକୁ ସର୍ବାଧିକ ସମଷ୍ଟି ବାର ମିଳିଥାଏ ଯାହା ତିନିର ଗୁଣିତକ ଅଟେ ସାରଣୀରୁ ଘଟଣା ଇ ଏକର ଅନୁକୂଳ ଏହିପରି ବାରଟି ଫଳାଫଳ ମିଳିଥାଏ ଅତଏବ ସମ୍ଭାବ୍ୟତା ସୂତ୍ରରୁ ତିନିର ଗୁଣିତକର ସମ୍ଭାବ୍ୟତା ଏକ ବିଭକ୍ତ ତିନି ବା ଶୂନ ଦଶମିକ ତିନି ତିନି ମିଳିଥାଏ ତେବେ କ'ଣ ତୁମେ ଦୁଇଟିଯାକ ଲୁଡ଼ୁଗୋଟିରେ ଆସୁଥିବା ସଂଖ୍ୟାର ଅନ୍ତର ଚାରି ଓ ଚାରିରୁ ଅଧିକ ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କରିପାରିବ ଆସ ଦୁଇଟିଯାକ ଲୁଡ଼ୁଗୋଟିରୁ ମିଳୁଥିବା ଫଳାଫଳ ଉପରେ ଦୃଷ୍ଟି ଦେବା ଏଠାରେ ଘଟଣା ଇ ଦୁଇଥର ଅନୁକୂଳ ଏହିପରି ମୋଟ୍ ଛଅଟି ଫଳାଫଳ ଅଛି ଯେଉଁଠି ଦୁଇଟିଯାକ ଲୁଡୁ ଗୋଟିର ଅନ୍ତର ଚାରି ଓ ଚାରିରୁ ଅଧିକ ଅଟେ ସମ୍ଭାବ୍ୟତା ସୂତ୍ରରୁ ଘଟଣାର ଅନୁକୂଳ ଫଳାଫଳ ଓ ସମସ୍ତ ସମ୍ଭାବ୍ୟ ଫଳାଫଳର ମୂଲ୍ୟକୁ ରଖିବା ଦ୍ୱାରା ଆମକୁ ଏକ ବିଭକ୍ତ ଛଅ ବା ଶୂନ ଦଶମିକ ଏକ ଛଅ ସାତ ମିଳିଥାଏ ଅତଏବ କହିପାରିବା ଯେ ଲୁଡୁ ଗୋଟିରେ ଆସୁଥିବା ସଂଖ୍ୟାର ଅନ୍ତର ଚାରି ଓ ଚାରିରୁ ଅଧିକ ହେବାର ସମ୍ଭାବ୍ୟତା ଶୂନ ଦଶମିକ ଏକ ଛଅ ସାତ ମିଳିଥାଏ ଆଜି ଆମେ ଦୁଇଟି ଲୁଡ଼ୁ ଗୋଟି ଉପରେ ଆଧାରିତ ସମ୍ଭାବ୍ୟତାର ଉଦାହରଣ ବିଷୟରେ ଜାଣିଲେ ତେବେ ଆଶା କରୁଛୁ ଯେ ତୁମେ ଲୁଡ଼ୁଗୋଟିର ସମ୍ଭାବ୍ୟତା ବିଷୟରେ ବୁଝିଯାଇଥିବ